Hello, welcome back to my channel. My name Saudamini. ଆଜି ମୁଁ ଆପଣଙ୍କୁ ଗୋଟିଏ ବଢ଼ିଆ କଥା ଶିଖେଇବି, ଶକ୍ତି ଓ ଆତ୍ମବିଶ୍ୱାସର କଥା ଶିଖେଇବି। ଦେଖନ୍ତୁ, ଆମେ ହେଲୁ ନାରୀ ଜାତି। ଜଣେ ନାରୀ ଚାହିଁଲେ ନିଜ ଦୁର୍ବଳତାକୁ ନିଜର ସବୁଠାରୁ ବଡ଼ ଶକ୍ତିରେ ପରିଣତ କରିପାରିବେ। ତ ଏହା ବିଷୟରେ ମୁଁ ଆଲୋଚନା କରିବି। ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କଲେ ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଆଜି ମୁଁ ଜଣେ ନାରୀଙ୍କର ଶକ୍ତି ଉପରେ ରୂପାନ୍ତରିତ କରିବାକୁ ଯାଉଛି। ଯଦି ସେ ଚାହେଁ, ମୁଁ ବି ଜଣେ ନାରୀ, ମୁଁ ଘରେ ବସି ନିଜକୁ ଏକ ସକ୍ଷମ ବା ସ୍ୱାବଲମ୍ବୀ କରିପାରିଛି। ସେଇଭଳି ମୋର ଅନ୍ୟ ଓଡ଼ିଆ ନିଜର ନାରୀମାନଙ୍କୁ, ନିଜ ହାଉସ୍ ୱାଇଫ୍ମାନଙ୍କୁ, ଖାସ କରି ହାଉସ୍ ୱାଇଫ୍ମାନଙ୍କୁ ମୁଁ ଇଏ ପ୍ରେରଣା ଦେଉଛି ଯେ ଶକ୍ତି ଓ ଆତ୍ମବିଶ୍ୱାସ ଗୋଟେ ଏତେ ବଡ଼ ଶକ୍ତି, ଯାହାଫଳରେ ଆମେ ନାରୀ ଦୁର୍ବଳତା ହିଁ ଆମର ଗୋଟେ ବଡ଼ ମାନେ ହେଉଛି ଲାଜ ବା ଆମର ନିଜର ଗୋଟେ ଦୁର୍ବଳତା ହେଉଛି ସବୁବେଳେ ଲାଜ କରିବା, ଅନ୍ୟକୁ ଅନ୍ୟ ଆଗରେ ମୁଣ୍ଡ ନୁଆଁଇବା ଆଉ ନିଜର ଶକ୍ତିକୁ ସବୁବେଳେ ଅବହେଳା କରିବା। ତେଣୁ ଏସବୁର ଦୂରରେ ରହି, ମୁଁ ଆପଣଙ୍କ ଭଳି ବି ଜଣେ ସାଧାରଣ ଗୃହିଣୀ। ମୁଁ ବି ନିଜକୁ ନିଜ ଏ ଘରେ ବସି ନିଜକୁ ସ୍ୱାବଲମ୍ବୀ କରିପାରିଛି ଆଉ ଏତେ ବଡ଼ ସକ୍ସେସ୍ ନିଜ ଲାଇଫକୁ କରିପାରିଛି। ମୋ ଭଳି ଅନ୍ୟ ଭଉଣୀ, ଅନ୍ୟ ଭଉଣୀମାନଙ୍କୁ ମୁଁ ପ୍ରେରଣା ଦେଉଛି ଯେ ଆପଣମାନେ ବି ଏଇସବୁ ପ୍ଲାଟଫର୍ମ ଦେଖି ଯାହା ମୁଁ କହୁଛି, ଆପଣ ସେଇଥିରେ ଆଗେଇ ଯାଆନ୍ତୁ, ନିଜକୁ ନିଜେ ଏକ ସକ୍ଷମ ନାରୀ ରୂପେ ଗଢ଼ି ତୋଳିବେ। ଦେଖନ୍ତୁ, ତୁମେ କେବଳ ଜଣେ ସାଧାରଣ ନାରୀ ନୁହେଁ, ତୁମେ ହେଉଛ ସୃଷ୍ଟିର ସବୁଠାରୁ ବଡ଼ ଶକ୍ତି। ଦେଖନ୍ତୁ, ସବୁଠି ମହାଭାରତ, ରାମାୟଣ ସବୁଠାରେ ଦେଖିବ ନାରୀର ଶକ୍ତି କେତେ। ନାରୀ ହିଁ ସର୍ବୋତ୍ତମ। ତେଣୁ ଲୋକମାନେ କ'ଣ କହିବେ ସେ କଥା କରିବା, କହିବା ବା ଭାବିବା ବନ୍ଦ କରନ୍ତୁ ଆଉ ତୁମେ କ'ଣ କରିପାରିବ ସେଥିପାଇଁ ମନ ଲଗାଅ। ଦେଖନ୍ତୁ, ଆପଣ ନିଜ ନିଶ୍ଚୟ ଆଗକୁ ବଢ଼ିବେ ଆଉ ନିଜେ ଏକ ଶକ୍ତିମାନ ବୋଲି ନିଜକୁ ଭାବନ୍ତୁ। କେବେ ଦୁର୍ବଳ ଭାବନ୍ତୁ ନାହିଁ। ମୁଁ ସବୁ କରିପାରିବି। ଦେଖନ୍ତୁ, ଏଇଟା ସବୁବେଳେ ଆପଣ କହି ଚାଲନ୍ତୁ ଯେ ମୁଁ ସବୁ କରିବି, ମୁଁ ଏକ ସକ୍ଷମ ନାରୀ, ମୁଁ କୌଣସି ମୋ ପାଖରେ ଦୁର୍ବଳତା ନାହିଁ। ଏଇଟା ନିଜେ ଭାବନ୍ତୁ ଆଉ ଏହାକୁ କରନ୍ତୁ। ଦେଖନ୍ତୁ, ଆପଣ ନିଶ୍ଚୟ ଏକ ସକ୍ସେସ୍ ଦ୍ୱାରରେ ପହଞ୍ଚି ପାରିବେ। ସଫଳତା ଆଉ ସ୍ୱପ୍ନ, ସକ୍ସେସ୍ ଆଣ୍ଡ ଡ୍ରିମ୍, ଏହା ଆପଣଙ୍କର ନିଜର ସ୍ୱପ୍ନ ଦୁନିଆକୁ କୌଣସି ବାଧା ଦିଅନ୍ତୁ ନାହିଁ। ଠିକ ଅଛି ତ? ନିଜର ସ୍ୱପ୍ନକୁ ଏତେ ବଡ଼ କର ଯେ ତା ପୁଣି ଯେ ତାହା ଯେମିତି ପୁଣି ଆପଣଙ୍କ ପୂରଣ ହୋଇ ନିଜକୁ ଏକ ଶକ୍ତିଶାଳୀ କରିପାରିବ। ପ୍ରଥମେ ନିଜକୁ ଏତେ ସକ୍ଷମ କର ଯେମିତି କାହା ପାଖରେ ଆପଣ ମୁଣ୍ଡ ନୁଆଇବେ ନାହିଁ। ତ ପ୍ରତ୍ୟେକ ଲୋକର ସାମ୍ନାରେ ହାତ ପାତିବାକୁ ପଡ଼ୁଛି, ତାହା ବି କରିବାକୁ ପଡ଼ିବ ନାହିଁ। ଯେମିତି ନିଜକୁ ଏତେ ସକ୍ଷମ କର ଯେମିତି ଅନ୍ୟ ପାଖରେ ହାତ ତ ପତେଇ ପାରିବେନି, ନିଜକୁ ଗୋଟେ ସ୍ପେଶାଲ ଭାବରେ ଅନ୍ୟମାନେ ଆପଣଙ୍କୁ ଭାବିବେ। ତ ମୁଁ ଆପଣଙ୍କୁ ଆମନ୍ତ୍ରଣ କରୁଛି ବା ପ୍ରେରଣା ଦେଉଛି, ଚିନ୍ତାଧାରା ଦେଉଛି ଯେ ଶିକ୍ଷା ଗୋଟିଏ ଝିଅର ଶିକ୍ଷିତ, ଗୋଟିଏ ଝିଅ ଯଦି ଶିକ୍ଷିତ ହେଲା, ତେବେ ସେ ଦୁଇ କୁଳକୁ ହିତା ହୋଇଥାଏ ବା ଦୁଇ କୁଳକୁ ପିତା ହୋଇଥାଏ। ଏଇଭଳି ଆମର ଶାସ୍ତ୍ରରେ କୁହାଯାଇଛି। ଯଦି ନିଜେ ଶିକ୍ଷିତ ହୋଇଥାଏ, ଶିକ୍ଷା ଯେ ହଁ କୌଣସି ଇନଷ୍ଟିଟ୍ୟୁସନକୁ ଗଲୁ, ସାର୍ଟିଫିକେଟ୍ ନେଇଗଲୁ, ସେଟା ଶିକ୍ଷା କୁହାଯାଏନି। ଶିକ୍ଷିତ ଅର୍ଥ ନିଜର ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରିବା, ନିଜର ସ୍ୱପ୍ନକୁ ପୂରଣ କରିବା, ନିଜର ଶକ୍ତି ଦେଖେଇବା ଆଉ ନିଜେ ସେଟା କରିପାରିବେ ବୋଲି ସକ୍ଷମ, ନିଜେ ସକ୍ଷମ ଭାବେ ନିଜକୁ ଗଢ଼ି ତୋଳିବା, ସେଇଟା ହେଲା ବଡ଼ କଥା। ସେଇଟାକୁ ଶିକ୍ଷିତ କୁହାଯାଏ। ତ ସମସ୍ତେ ପୁଳା ପୁଳା ସାର୍ଟିଫିକେଟ୍ ଧରି ନାହାନ୍ତି କି ସମସ୍ତେ ସ୍କୁଲକୁ ଯାଇ ସମସ୍ତେ ସ୍କଲାର ଷ୍ଟୁଡେଣ୍ଟ ହେଇଯାଇଛନ୍ତି କି ପଢ଼ାଇ ସାର୍ଟିଫିକେଟ୍ ଧରିଛନ୍ତି। ସେ ତ ସମସ୍ତଙ୍କ ଭାଗ୍ୟରେ ହେଇପାରେନି। ହେଲେ ବି ଆମେ ଯେତିକି ପାରିଛେ, ସେଟାକୁ ଆମର ଗୋଟେ ପୁଞ୍ଜି ଭାବିବା। ତ ଆମେ ଉଚିତ ଶିକ୍ଷା ନେବା, ସମୟକୁ ସବୁବେଳେ ଅନୁସାରେ ଚାଲିବା। ସମୟ ତ କାହାରି ହାତରେ ବନ୍ଧା ରହିନି। ଆମେ ସମୟକୁ ଜଗିକି ଚାଲିବା ଆଉ ସମୟ ଆମ ଆଡ଼କୁ ଆସେନି, ଆମେ ତା ଆଡ଼କୁ ଯାଇକି କାମ କରୁ। ସମୟକୁ ତ ଆମେ ଆଣିପାରିବାନି। ତ ସମୟ ଭିତରେ କାମ କରୁ, ନିଜକୁ ଏକ ସକ୍ଷମ ନାରୀ ଭାବେ ଗଢ଼ି ତୋଳନ୍ତୁ। ମୁଁ ଆପଣଙ୍କୁ ପ୍ରେରଣା ଦେଉଛି ଯେ ଆପଣ ଏଇଭଳି ମୋ ଭଳି ନିଶ୍ଚୟ ଜଣେ ସକ୍ଷମ ହୋଇପାରିବେ। ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ହେଲା ମୂଳ କଥା। ଧୈର୍ଯ୍ୟ ରଖ, ତୁମର ସମୟ ଆସିବ ନାହିଁ, ବରଂ ସମୟ ତୁମକୁ ଆଣିବାକୁ ପଡ଼ିବ। ତ ସେଇ ସମୟ ଭିତରେ ଆପଣ ନିଜକୁ ଗଢ଼ି ତୋଳନ୍ତୁ। ଆତ୍ମସମ୍ମାନ ସହ ବୁଝାମଣା କରନ୍ତୁ ନାହିଁ। ସମ୍ମାନ, ନିଜର ସମ୍ମାନ ନିଜ ହାତରେ ଅଛି, କେବେ ବି ଏହାକୁ କ୍ଷୁଣ୍ଣ କରନ୍ତୁ ନାହିଁ। ଠିକ ଅଛି? ତ ଆତ୍ମସମ୍ମାନ ରକ୍ଷା କରିବା ଆମ ନାରୀମାନଙ୍କର ଏକ ଧର୍ମ ଆଉ କର୍ମ। ଏଇଟା ଭାବିକି ଆମେ ଆଗକୁ ବଢ଼ିବା, ଆମେ ନିଶ୍ଚୟ ଜଣେ ସକ୍ଷମ ସକ୍ସେସ୍ ନାରୀ ଭାବରେ ଦୁନିଆ ଆଗରେ ଠିଆ ହେଇପାରିବା। ଏହା ମୋର ଆପଣଙ୍କୁ ଚ୍ୟାଲେଞ୍ଜ। ଆପଣ ଯଦି ମୋ ସହିତ ଯୋଡ଼ି ହୋଇ ଏସବୁ ନିଜକୁ ଏକ ସକ୍ଷମ ନାରୀ ଭାବରେ ଗଢ଼ି ତୋଳିବାକୁ ଚାହାନ୍ତି, ତେବେ ମୋର ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ମୋତେ ଡିଏମ୍ କରନ୍ତୁ ଆଉ ମୋର ସହିତ ଯୋଡ଼ି ହୋଇ କାମଟିକୁ ଶିଖନ୍ତୁ। ନିଜେ ଘର ବସି ନିଜର ଆର୍ଥିକ ସହାୟତା ନିଜ ସ୍ୱାମୀମାନଙ୍କୁ ଦେଇପାରିବେ ଆଉ ନିଜର ପରିବାରକୁ ଚଲାଇ ପାରିବେ ଆଉ ପିଲାମାନଙ୍କୁ ମଧ୍ୟ ଆପଣ ସଠିକ ଭାବରେ ଗଢ଼ି ତୋଳିପାରିବେ। ଠିକ ଅଛି? ତ ଏତିକି ଆପଣଙ୍କ ଇଚ୍ଛା। ଧନ୍ୟବାଦ, ମୁଁ ରହୁଛି। ପୁଣି ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।